ଭୁବନେଶ୍ୱର ଯିବି ହାଇଲାଇଟ୍ ହେବା ପାଇଁ ମୁଁ କଣ ମଡେଲ କି ଆଜ୍ଞା ମୁଁ ହାଇଲାଇଟ୍ ହେବି ନିଜକୁ କାଉନସିଲିଂ ପାଇଁ ଡାକିଲେ ସେତିକି ଯୋଗୁଁ ମୁଁ ସେଇଠି ପହଞ୍ଚିଲି ମୁଁ କଣ ପାଇଁ ହାଇଲାଇଟ୍ ହେବା ପାଇଁ ପହଞ୍ଚିବି ଦୀପିକା ଆପଣ ଫେମସ ହବା ପାଇଁ ବା ହାଇଲାଇଟ୍ ହବା ପାଇଁ କଣ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଥିଲେ ଦେଖନ୍ତୁ ଆଜ୍ଞା ମୁଁ ତ ଦେଖନ୍ତୁ ବହୁତ ପେନ୍ରେ ଥିଲି ସେଥିଯୋଗୁଁ ତ ମୋତେ ଗୋଟେ ଚିଠି ଆସିଥିଲା ଗୋଟେ ନୋଟିସ୍ ଆସିଥିଲା ମୋତେ 19th ଭୁବନେଶ୍ୱର ପହଞ୍ଚିବା ପାଇଁ ମୁଁ କଣ ପାଇଁ ଆଜ୍ଞା ମୁଁ ଯିବି ସେଠି ହାଇଲାଇଟ୍ ହେବା ପାଇଁ କଣ କଣ ମାନେ ଆଗରୁ ଯାଉନଥିଲି ହାଇଲାଇଟ୍ ହେବା ପାଇଁ ନୋଟିସ୍ ଆସିଲା ପରେ ମୁଁ କଣ ହାଇଲାଇଟ୍ ହେବା ପାଇଁ ସେଠି ଯାଇଥିଲି କି ଗୋଟେ ଗଣମାଧ୍ୟମରୁ ଯାହା ଶୁଣିବାକୁ ମିଳୁଛି ଯେ ଆପଣ ଆଟେନସନ୍ ଡ୍ର କରିବା ପାଇଁ ଲୋକଙ୍କର ଆଟେନସନ୍ ଡ୍ର କରିବା ପାଇଁ ବା ଗଣମାଧ୍ୟମର ଆଟେନସନ୍ ଡ୍ର କରିବା ପାଇଁ ଆପଣ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଥିଲେ ନାଇଁ ଆଜ୍ଞା ସେଇ ଜିନିଷଟା ତାଙ୍କେ ଯୋଉ କହୁଛନ୍ତି ସେଇଟା ଭୁଲ କଥା ଆପଣ ଦେଖନ୍ତୁ ମୁଁ ହାଇଲାଇଟ୍ ହେବା ପାଇଁ ଆସିଥିଲି ନା ନିଜେ ହାଇଲାଇଟ୍ ହେବା ପାଇଁ ବାଇକ୍ ଦଉଛନ୍ତି ମୁଁ ଜାଣିପାରୁନି ଯେହେତୁ ମୁଁ ବି କହିବାକୁ ଚାହୁଁଛି କି ତାଙ୍କେ ମୋର ଯୋଉ ଆଡଭୋକେଟ୍ ଅଛନ୍ତି ମୋର ଯୋଉ କେସ୍ ଚାଲିଛି ସେ ଆଡଭୋକେଟ୍ ଅଛନ୍ତି ଦିନେଶର ଆଡଭୋକେଟ୍ ଅଛନ୍ତି ମୋ ଆଡଭୋକେଟ୍ ଅଛନ୍ତି ତାଙ୍କେ ଏଇ ଜିନିଷଟା ଭଲ ଭାବରେ ଜାଣିପାରିବେ କି କଣ କାହା ବିଷୟରେ କହୁଛନ୍ତି ମୁଁ ଦେଖନ୍ତୁ ମୁଁ କହୁଛି ଯୋଉ ଗଣମାଧ୍ୟମ ଅଛନ୍ତି ବମକେଶ ତ୍ରିପାଠୀ ଯୋଉ ଆଡଭୋକେଟ୍ ଅଛନ୍ତି ବମକେଶ ତ୍ରିପାଠୀ ଜଣେ ଆଇନଜୀବୀ ହଁ ହଁ ସେ ଆଇନଜୀବୀ ହିଁ ସେ ଆଇନଜୀବୀ ହିଁ କହୁଛନ୍ତି କି ଦେଖନ୍ତୁ ତାଙ୍କେ ମୋ ବିଷୟରେ ଯୋଉ କହୁଛନ୍ତି ତାଙ୍କେ କଣ ମାନେ ଜଜ୍ ଯୋଉଟା କି ଯୋଉଟା ପଡିଲେ ସେଟା ମୋ ନାଁରେ କହି କହି ଚାଲିଛନ୍ତି ଲ ବିଷୟରେ କହୁଛନ୍ତି ଏସବୁ ବିଷୟରେ କହୁଛନ୍ତି ଆପଣ ନିଜ ଘର କଥା ଦେଖନ୍ତୁ ଆଜ୍ଞା ଆପଣ ନାଁରେ ଯୋଉ କେସ୍ ଅଛି ଆପଣ ଯୋଉ ରେପ୍ କେସ୍ ଅଛି ଯାହା ବି କେସ୍ ଆପଣ କଣ ଭାବୁଛି ଯେ ଆପଣ ଏସବୁ କହୁଛନ୍ତି ମାନୁଛି ଆପଣ ପୁରୁଷ ମାନଙ୍କୁ ସମ୍ମାନ ଦଉଛନ୍ତି ମୁଁ ବି ପୁରୁଷ ମାନଙ୍କୁ ସମ୍ମାନ ଦଉଛି ଫିର୍ ବି ଆପଣ ଜଣଙ୍କୁ ଲେଡିଜ୍ କୁ ଗୋଟେ ଯୋଉ ଯୋଉ କଥା ଯାହା କହୁଛନ୍ତି ଏଟା ତ ମାନେ ଅସମ୍ମାନ ହଉଛି ଲେଡିଜ୍ କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣ କହୁଛନ୍ତି କି ହାଇଲାଇଟ୍ ମୁଁ ହାଇଲାଇଟ୍ ହେବାକୁ ସେଠି ଯାଇନଥିଲି ମତେ ନୋଟିସ୍ ଆସିଥିଲା ସେଥିଯୋଗୁଁ ମୁଁ ସେଠି ନୋଟିସ୍ କୁ ସମ୍ମାନ କରିକି ସେଠି ଯାଇଥିଲି ହାଇଲାଇଟ୍ ହବା ଥିଲା ଆଜ୍ଞା ମୁଁ ଭୁବନେଶ୍ୱର ଯିବି ହାଇଲାଇଟ୍ ହେବା ପାଇଁ ମୁଁ କଣ ମଡେଲ କି ଆଜ୍ଞା ମୁଁ ହାଇଲାଇଟ୍ ହେବି ମୋର ଦୁଃଖ କାହାଣୀ ଯୋଉଟା ଥିଲା ସେଟା ସେଠିକୁ ମୋତେ ବୁଝିବା ପାଇଁ ତାଙ୍କେ ମୋତେ ଡକେଇଥିଲେ ଦି ଜଣ କାଉନସିଲିଂ ପାଇଁ ଡାକିଥିଲେ ସେଥି ଯୋଗୁଁ ମୁଁ ସେଠି ପହଞ୍ଚିଲି ମୁଁ କଣ ପାଇଁ ହାଇଲାଇଟ୍ ହବା ପାଇଁ ପହଞ୍ଚିବି ଆଜ୍ଞା ସେ ଜଣେ ଆଇନଜୀବୀ ହିସାବରେ ସେ ଆପଣଙ୍କୁ ଆଇନର ବାଟ ହିଁ କହୁଥିବେ ସେ କିଛି ଭୁଲ ପରାମର୍ଶ ଦଉନଥିବେ ତାଙ୍କର କହିବା କଥା ଆଇନ ବାଟରେ ଆଇନ ଯିବ ଏବଂ ଆଉ ଗୋଟେ କଥା ବି ସେ କହିଛନ୍ତି ଶୁଣନ୍ତୁ ଆଇନ ବାଟରେ ଆଇନ ଅଛି ମୁଁ କଣ ଜାଣିନି କି ଜାଣିଛି ଯେହେତୁ ଆଇନ କୁ ବି ସମ୍ମାନ କରିକି 3 ବର୍ଷ ଯାକ ଥିଲି ବଟ୍ ମୋର ଯୋଉ ହଜବେଣ୍ଡ ଥିଲେ ଦିନେଶ ସେ ଅନ୍ୟ ସ୍ତ୍ରୀକୁ ଗୋଟେ ବାହାହବା ପାଇଁ ମାନେ ବାହାରିଥିଲେ ଯାହାଫଳରେ ତାଙ୍କେ ନିଜେ ଜାଣିଥିଲେ ମତେ କଣ ଭଲ ପାଇ ନଥିଲେ ନା କଣ ନା ମୁଁ ଆଜ୍ଞା ମୁଁ ଯେହେତୁ ଯାଇ ମତେ ଭଲ ପ୍ରସିଦ୍ଧ ଦେଇକି ଚିଟିଂ କରିକି ମତେ ବାହା ମାନେ ବାହା ହେବି କହିକି ଗୋଟେ ମାନେ ପ୍ରେଗନେଣ୍ଟ କରିକି ତାଙ୍କର ଗୋଟେ ଛୁଆଟି ଅଛି ତାର ବି DNA ପଜିଟିଭ ଆସିଛି ସବୁ ଜିନିଷ ସବୁ ଜାଣିକି ବି ତାଙ୍କେ ଏଗେନ୍ ଗୋଟେ ଆଉ ଗୋଟେ ଝିଅଟା ଉପରେ ଆଖି ପକେଇଥିଲେ ଆଉ ଜଣେ ଝିଅଟାକୁ ବାହା ଯାଉଥିଲେ ମୋର ପୁଅର ଭବିଷ୍ୟତ କଣ ହବ ସେଥି ଯୋଗୁଁ ମୁଁ ମାନେ ତାଙ୍କ ଘରକୁ ଆସିଥିଲି ତାଙ୍କ ଘରକୁ ମୁଁ ପଚାରିଥିଲି ଆଉ ଯୋଉ କହୁଛନ୍ତି କି ତମେ ତାଙ୍କ ପିଣ୍ଡାରେ କଣ ପାଇଁ ବସିଛ ଆଜ୍ଞା ମୁଁ ତାଙ୍କ ପିଣ୍ଡାରେ ଏଥିପାଇଁ ବସିଛି କାରଣ ମୁଁ ତାଙ୍କ ଘରକୁ ଯାଇଥିଲି ମୁଁ ପିଣ୍ଡାରେ ଆସିକି ମୁଁ ଡାଇରେକ୍ଟ ବସିନଥିଲି ଆଜ୍ଞା ଯେହେତୁ ମୁଁ ଘରୁ ଭିତରକୁ ଯାଇଥିଲି ମୋ ହଜବେଣ୍ଡ କୁ ପଚାରିବା ପାଇଁ ଯେହେତୁ ମୋର ବି ହକ ଅଛି ଆପଣ ବି ଜାଣିଛେ ଆପଣ ଯୋଉ ଲ ବିଷୟରେ କହୁଛନ୍ତି ଆପଣଙ୍କୁ ଏଇ ଲ ଆପଣ ଜାଣିନାହାନ୍ତି କି ସୁପ୍ରିମ କୋର୍ଟରେ ବହୁତ ଦୀର୍ଘଦିନ ଧରିକି ଯଦି ରିଲେସନ ରେ ରହିବ ତମେ ଦୁଇ ଜଣ ହଜବେଣ୍ଡ ୱାଇଫ ଆଉ ଯୋଉ ଆପଣଙ୍କର ପିଲା ହବ ସେଇଟା ଯଦି DNA ଟେଷ୍ଟ ପଜିଟିଭ ହେଲା ସେ ତାଙ୍କର ଛୁଆ ହେଲେ ତାଙ୍କର ଆଇନଜୀବୀ ବ୍ୟୋମକେଶ ବାବୁଙ୍କର କହିବା କଥା ହେଲା ଯେ ଆଇନ ଅନୁସାରେ ଯଦି ଆପଣଙ୍କର ଯୋଉ ସନ୍ତାନ ସେ ଯଦି ଦିନେଶ ତାଙ୍କର ତାର ବାପା ହେଇଥିବେ ତାହେଲେ ନିଶ୍ଚିତ ଭାବେ ତାକୁ ତାର ହକ୍ ମିଳିବ ନା କେବେ ମିଳିବ ପଚାରୁଛି ସେଟା କଣ ମାନେ ଯେବେ ତାଙ୍କର ଗୋଟେ ଏଜ୍ ଆସିବ ତା ଏଜ୍ ପରେ ହିଁ ତ ମିଳିବ ବଟ୍ ସେତେ ଏଜ୍ ଯାଏଁ କଣ ମୁଁ ଜଗିଥିବି ମୋ ପୁଅକୁ ସ୍କୁଲ ଛାଡିବିନି କି କହୁନାହାନ୍ତି ABCD ଯୋଉ ପାଠ ପଢିବ 18 ବର୍ଷ ପରେ ପଢେଇବି ନା ନା ଆଗରୁ ପଢିବ କେତେବେଳେ ସେ ଆଡମିସନ ନବ କୁହନ୍ତୁ 18 ବର୍ଷ ପରେ ଆଡମିସନ ନବ କି ନାଇଁ ନା ସେଥି ଯୋଗୁରୁ ମୁଁ ଚାହୁଁଛି କି ମୋର ପିଲାର ଏଜୁକେସନ ଲାଇଫ ଭଲ ରହୁ ତାଙ୍କେ କଣ କହୁଛନ୍ତି ପିଣ୍ଡାରେ ଛାଡିକି ପଳେଇ ଯାଅ
ମୁଁ କେମିତି ମୋ ପିଲାଟା ଆଜ୍ଞା ପିଣ୍ଡାରେ ଛାଡିଦେବି? ଏତେ ଯେତେବେଳେ ମୋ ପେଟରେ ପିଲା ଥିଲା ସେତେବେଳେ ତାଙ୍କେ ଅବର୍ସନ କରିବାକୁ କହୁଛନ୍ତି, ସେତେବେଳେ ମତେ ଲୋକ ଲଗେଇକି ବହୁତ ପ୍ରକାର ମତେ ହଇରାଣ କରୁଛନ୍ତି। ଗୋଟେ ଦିନ ବି ମୁଁ ଯେତେବେଳେ ଡେଲିଭରି ହେଲି ଗୋଟେ ଦିନ ବି ମତେ ଆସିକି ଦେଖିନାହାନ୍ତି, ପିଲାର ଭଲ ମନ୍ଦ ତ ବୁଝିନାହାନ୍ତି। ଆଉ ଗୋଟେ କଥା, ମୁଁ ଯୋଉଦିନ 2 ଅଗଷ୍ଟରେ ଆସିଥିଲି ମୁଁ ଡାଇରେକ୍ଟ ଘର ଭିତରକୁ ଯାଇଥିଲି ଆଜ୍ଞା, ସେ ଟାଇମରେ ତାଙ୍କେ ମେନ୍ ସୁଇଚ୍ ଅଫ୍ କରିଦେଇଥିଲେ, ତାଲା ପକେଇ ଦେଇଥିଲେ, ଆଉ ମୋର ଯୋଉ ପିଲାର ଖାଦ୍ୟ ଫାଦ୍ୟ ସବୁ ବାହାରକୁ ଫୋପାଡ଼ି ଦେଇଥିଲେ। ଆଉ ସେଇମାନେ କଣ ବ୍ଲଡ୍ କୁ ବ୍ଲଡ୍ ବୁଝିବେ? ମତେ ଆନ୍ସର ଦିଅନ୍ତୁ, ତାଙ୍କେ କଣ ବ୍ଲଡ୍ ବୁଝିବେ? ଘର ଭିତରେ ତ ଯାଇଥିଲି, ଘର ଭିତରେ ସମାଧାନ କରି ଘର ଭିତରେ ରଖିଦେଲେନି। ଯଦି ପିଲାଟାକୁ ମୋର ଯୋଉ ତାଙ୍କର ନାତି ଏତେ ନାତି ଉପରେ ଏତେ ଶ୍ରଦ୍ଧା ଅଛି, ତ ଖାଇବା ପିଇବା ଜିନିଷ ଦାଣ୍ଡରେ କଣ ପାଇଁ ଫୋପାଡ଼ି ଦେଇଥିଲେ? କଣ ପାଇଁ ଗରମ ପାଣି ଟିକେ ମାଗିଲାରୁ ଦେଇପାରୁନଥିଲେ? ଉଲ୍ଟା ତେଲ ଆଣି ଫୋପାଡ଼ି ଦେଇଲି କହୁଥିଲେ ତା ଉପରେ? ଏଇ ଏଇ ସବୁ କଣ ତାଙ୍କେ ନିଜ ବ୍ଲଡ କୁ ତାଙ୍କେ ଜାଣୁଛନ୍ତି? ଆପଣ ଜାଣିଛନ୍ତି କଣ ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି, ଆଉ ଯଦି ମୁଁ ପିଲାଟା ଯଦି ଛାଡିଛି ଆପଣ ଦାୟୀ ହେବେ କି? ଯୋଉ ବମକେଶ ତ୍ରିପାଠୀ କହୁଛନ୍ତି ତାଙ୍କେ ଦାୟୀ ହେବେ କି? ତାଙ୍କ ମା ତାଙ୍କୁ ସେମିତି ଛାଡି ଦେଇଥିଲେ କି? ତାଙ୍କ ମା ତାଙ୍କୁ ସେମିତି କୋଉଦିନ ଛାଡିକି ଯାଇଥିଲେ କି? ଆପଣ ଆପଣ ନାଇଁ ଦେଖନ୍ତୁ, ଆପଣ ବ୍ୟକ୍ତିଗତ ଭାବେ ଆକ୍ଷେପ କରନ୍ତୁନି। ମୋର କହିବା କଥା ଯେ ସିଏ ତାଙ୍କର କହିବା କଥା ଯେ ଯେହେତୁ ତାଙ୍କର ସେ ବ୍ଲଡ ରିଲେସନ ତାଙ୍କ ପିଲାଟି କୁହନ୍ତୁ, ମୋର ଆଡଭୋକେଟ ଅଛନ୍ତି, ମୋ ଆଡଭୋକେଟ କୁ ପଚାରିଲେ ତାଙ୍କେ ମୋ ବିଷୟରେ ଠିକ ସେ ଜାଣିବେ? ଆଙ୍କେ କଣ ଜାଣିବେ? ଯେତିକି ଲ ଅଛି ଲ ବିଷୟରେ କୁହନ୍ତୁ, ଆପଣ ତ ତା ବିଷୟରେ ଜାଣିନାହାନ୍ତି। ଆପଣ ଏତେ ସବୁ କହିବାର କଣ ଆବଶ୍ୟକ? ଆପଣ ଆପଣ ଘର ଦେଖନ୍ତୁ, ଆପଣ ଯୋଉ କେସ ଚାଲିଛି ଆପଣ ସେ ଜିନିଷ ଭାବନ୍ତୁ। ଆପଣ କାଇଁ ମୁଣ୍ଡ ବଥା କରୁଛନ୍ତି? ଜଜ୍ ଅଛନ୍ତି ଆଜ୍ଞା ମତେ ନ୍ୟାୟ ଦେବା ପାଇଁ, ଆପଣ ଏ ଜିନିଷରେ ମୁଣ୍ଡ ଖେଳନ୍ତୁ ନାହିଁ।